ହ୍ୟାଲୋ ଗାଇସ୍, କ'ଣ ପାଇଁ ଜଙ୍ଗଲ ଭିତରେ ଭିଡ଼ିଓ ସୁଟ୍ କରୁଛି ବୋଲି ଭାବୁଛନ୍ତି ନା? କାହିଁକି ଜଙ୍ଗଲ ଭିତରେ ଭିଡ଼ିଓ ସୁଟ୍ କରୁଛି ମୁଁ, ଆପଣ ଟିକେ ୱେଟ୍ କଲେ ଜାଣିପାରିବେ ମୁଁ କ'ଣ ପାଇଁ ଭିଡ଼ିଓ ବନଉଛି। ଦେଖିଲେ ଜାଗାଟା ମୁଁ ଜାଣିପାରିବେ। ତମକୁ ପୁରା ଦେଖେଇବି ଭିଡ଼ିଓଟାକୁ ଏବେ। ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ। ଏବେ ତ ଜାଣିଥିବେ କ'ଣ ମାନେ ଛତୁ ଫୁଟିବାର ଟାଇମ୍ଟା, ସେଥିପାଇଁ ମୁଁ ଜଙ୍ଗଲକୁ ଯାଇଛି ଛତୁ ଖୋଜିବା ପାଇଁ। କିନ୍ତୁ ଖୋଜୁଛି, କିନ୍ତୁ ଦେଖୁଛି, ଦେଖିବା ଛତୁ ଜାଗାକୁ ଯାଉଛି ମାନେ ସେଠି ଫୁଟିଛି ନା ନାହିଁ। ମାନେ ଯାଇକି ଦେଖିଲେ ଜଣା ପଡ଼ିବ ନା ସେଠି ଫୁଟିଛି କି ନାହିଁ। କିନ୍ତୁ ଟିକେ ୱେଟ୍ କର, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଭିଡ଼ିଓକୁ, ଦେଖିଲେ ଜାଣିପାରିବେ। ମୁଁ ଖୋଜୁଛି ଜାଗାଟା କେଉଁଠି ସେଇଟା ଫୁଟୁଛି ଛତୁ, କିନ୍ତୁ ଦେଖିବାକୁ ପଡ଼ିବ ତ। ବହୁତ ଦିନ ପରେ ଯାଉଛି ତ ଦେଖିବା ପାଇଁ। ଏଇଠି ଦେଖନ୍ତୁ ଗାଇସ୍, ଛତୁ ଫୁଟିଛି ସେ ଜାଗାରେ। ମୁଁ ଯାଇକି ସେ ଜାଗାରେ ପହଞ୍ଚି ସାରିଛି। ଛତୁ ଦେଖି ସାରିଲିଣି ଛତୁ ମୁଁ। ଆପଣ ବି ଦେଖନ୍ତୁ ଗାଇସ୍। ଦେଖନ୍ତୁ, ଏଇଠି ଗୋଟେ ପଥର ଅଛି। ପଥର ସାଇଡ଼୍ରେ ସେଠି ଛତୁ ଫୁଟିଛି। ତା ପାଖରେ ଗୋଟେ ବାଉଁଶ ଗୁଡ଼ାଟେ ଅଛି। ଆପଣମାନେ ବି ଯଦି କେଉଁଠି ଏମିତି ଛତୁ ଫୁଟିବାର ଜାଗା ଦେଖିଥାନ୍ତି, ଆପଣ ଏ ଟାଇମ୍ରେ ଯାଇକି ମାନେ ଦେଖିବେ, ଛତୁ ବି ଫୁଟିଥିବ। କିନ୍ତୁ ଟାଇମ୍ଟା ମନେ ରଖିଥାନ୍ତୁ, କିନ୍ତୁ ଏ ଟାଇମ୍ରେ ଫୁଟୁଛି, ନହେଲେ ଏମିତି ଗଲାବେଳକୁ ଫୁଟିଥିବ। ଆପଣମାନେ ବି ଯାଇକି ନିଜେ ଯେଉଁ ଜାଗାରେ ମାନେ ଛତୁ ଫୁଟୁଛି ଜାଣିଛନ୍ତି, ସେ ଜାଗାରେ ନିଜେ ଯାଇକି ବି ଦେଖିପାରିବେ। ନଚେତ୍ ଆଉ କିଛି ଦିନ ଗଲା ପରେ ବି ସେଇଟା ଖରାପ ହେଇଯାଇଥାଇପାରେ। କିନ୍ତୁ ତା ପୂର୍ବରୁ ଯାଇକି ଦେଖିଲେ ମାନେ ଛତୁଟା ନହେଲେ ନଷ୍ଟ ହେଇଯିବ ନା, ଆଉ ବେଶୀ ଦିନ ଛତୁ ରହିବ କି ସେଠି? ଗାଇସ୍, ଆପଣମାନେ ବି ଯଦି କେଉଁଠି ଛତୁ ଫୁଟିବାର ଜାଣିଛନ୍ତି କି କ'ଣ, ମାନେ ଯାଇକି ଆପଣଙ୍କୁ ଟିକେ ଯାଇକି ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ କି ଛତୁ ଫୁଟିବାର କେଉଁ ଜାଗା ଯଦି ମନେ ପଡ଼ିଯାଇଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।